ஹாய் ஃப்ரெண்ட்ஸ், வணக்கம். நல்லா இருக்கீங்களா? ଭଲ ଅଛନ୍ତିନା ଫ୍ରେଣ୍ଡସ୍? ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଯୋଗୁଁ ଆଜି ଆମେ କିଛି ଏପରି ବେସିକ୍ ସେଣ୍ଟେନ୍ସ ଗୁଡ଼ିକ ଶିଖେଇ ନେବା, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ମାଧ୍ୟମରେ ଯଦି ଆମେ ନୂଆକରି କୌଣସି ତାମିଲ ଏରିଆକୁ ଯାଇଥିବା, ତାହେଲେ ସେଠି ଆମେ ବହୁତ ସହଜରେ ବେସିକ୍ ତାମିଲରେ ବେସିକ୍ କଥାବାର୍ତ୍ତା କରିପାରିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନୂଆକରି ଯଦି ଆମେ କୌଣସି ତାମିଲ ଏରିଆକୁ ଯିବା, ତାହେଲେ କେହି ବି ଆମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ସ କ'ଣ କରିବେ ନା, ଆପଣଙ୍କୁ ସେ ଲାଙ୍ଗୁଏଜ୍ ଆସୁଛି କି ନାହିଁ ବୋଲି, ହଁ ନା? ତାହେଲେ ସିଏ ଆପଣଙ୍କୁ ଓଡ଼ିଆରେ ଯଦି ପଚାରିବେ ତ କିପରି କହିବେ ଯେ ଆପଣଙ୍କୁ ତାମିଲ ଆସୁଛି କି, ତାହେଲେ ତାକୁ ହିଁ ଆପଣ ତାମିଲରେ କ୍ୱେଶ୍ଚିନ୍ସ କରିବେ ଆପଣଙ୍କୁ କିପରି। ଉଙ୍ଗଲକ ତାମିଲ ତେରିୟମା, ଉଙ୍ଗଲକ ତାମିଲ ତେରିୟମା, ଉଙ୍ଗଲକ ମାନେ ତୁମକୁ ବା ଆପଣଙ୍କୁ, ଏପରି ଆମେ ରେସ୍ପେକ୍ଟଫୁଲରେ କ୍ୱେଶ୍ଚିନ୍ସ କରୁ। ତାମିଲ ତେରିୟମା, ତେରିୟମା ମାନେ ଜଣା କି ବା ଆସୁଛି କି, ସେଇ ହିସାବରେ କ୍ୱେଶ୍ଚିନ୍ସ କରାଯାଏ। ଓକେ, ତାହେଲେ ଏବେ ଯଦି ତାର ଆନ୍ସର୍ ୱାଇଜ୍ ଯଦି ଆମକୁ ତାମିଲ ଜଣା ଥିବ, ତାହେଲେ ଆମେ କ'ଣ କହିବା, ହଁ ମୋତେ ତାମିଲ ଜଣା ବା ତାମିଲ ଜଣା, ତାହେଲେ ଆମେ ତାମିଲ ରିପ୍ଲାଏ ଦେବା। ଆମା ତାମିଲ ତେରିୟମ, ଆମା ତାମିଲ ତେରିୟମ, ଆମା ମାନେ ହଁ, ତାମିଲ ତେରିୟମ, ତେରିୟମ ମାନେ ଜଣା। ଆଉ ଯଦି ଆପଣଙ୍କୁ ଜଣା ନଥିବ, ତାହେଲେ ଆପଣ ସିମ୍ପଲି ମନା କରିବେ ନା ଯେ ନାଇଁ ତାମିଲ ଜଣା ନାହିଁ, ତାହେଲେ ଆପଣ ତାମିଲରେ ମନା କରିବେ, ଇଲ୍ଲା ତାମିଲ ତେରିୟାଦୁ, ଇଲ୍ଲା ମାନେ ନାହିଁ, ତାମିଲ ତେରିୟାଦୁ, ତେରିୟାଦୁ ମାନେ ଜଣା ନାହିଁ ବା ଆସୁନି, ସେଇ ହିସାବରେ କୁହାଯାଏ। ଓକେ, ତାହେଲେ ଏବେ ଆମକୁ ସେ ଲାଙ୍ଗୁଏଜ୍ ଆସୁନି, ତାହେଲେ କଥା ହେବା ପାଇଁ ଆମକୁ କୌଣସି ଗୋଟେ ଲାଙ୍ଗୁଏଜ୍ ଦରକାର ନା, ହିନ୍ଦୀ ବା ଇଂଲିଶରେ ଯଦି ଆମେ କହିବା କହିବା ପାଇଁ, ତାହେଲେ ଆମ ଓଡ଼ିଆରେ କିପରି କହିବା, ହିନ୍ଦୀରେ କୁହନ୍ତୁ ବା ଇଂଲିଶରେ କୁହନ୍ତୁ, ଏପରି ଆମେ କହୁନା, ତାହେଲେ ଆମେ ତାମିଲରେ କହିବା, ହିନ୍ଦୀ ଲା ସୋଲୁଙ୍ଗା ବା ଇଂଲିଶ ଲା ସୋଲୁଙ୍ଗା, ହିନ୍ଦୀ ଲା ବା ଇଂଲିଶ ଲା ମାନେ ହିନ୍ଦୀରେ ବା ଇଂଲିଶରେ, ସୋଲୁଙ୍ଗା ମାନେ କୁହନ୍ତୁ ବା କୁହ, ଏପରି ଆମେ ରେସ୍ପେକ୍ଟଫୁଲରେ କହୁ। ଓକେ, ଦେନ୍ ଆମେ କାହାର ବି ନାମ ପଚାରୁ, ହଁ ନା? ଯଦି ଆମେ କାହାକୁ ପଚାରିବା ବା ଆମକୁ ଯଦି କେହି କ୍ୱେଶ୍ଚିନ୍ସ କରିବେ ଯେ ତୁମର ନାମ କ'ଣ ବା ଆପଣଙ୍କ ନାମ କ'ଣ, ଏପରି ଆମେ ରେସ୍ପେକ୍ଟଫୁଲରେ କ୍ୱେଶ୍ଚିନ୍ସ କରୁ, ହଁ ନା? ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା। ଉଙ୍ଗ ପେର ଏନ୍ନ, ଉଙ୍ଗ ପେର ଏନ୍ନ, ଉଙ୍ଗ ବା କିଏ କିଏ ଉଙ୍ଗ ବୋଲି ପ୍ରୋନାଉନ୍ସିଏସନ୍ କରନ୍ତି, ଯାହାର ମିନିଙ୍ଗ ହେଉଛି ତୁମର ବା ଆପଣଙ୍କ, ସେଇ ହିସାବରେ କୁହାଯାଏ। ଓକେ, ନାମକୁ କୁହାଯାଏ ପେର ବା ଆଉ କିଏ କିଏ ପେରୁ ବୋଲି କହନ୍ତି, ଏନ୍ନ ବା ଏନ୍ନ ବୋଲି କିଏ କିଏ ପ୍ରୋନାଉନ୍ସିଏସନ୍ କରନ୍ତି, ଯାହାର ମିନିଙ୍ଗ ହେଉଛି କ'ଣ, ତୁମର ବା ଆପଣଙ୍କ ନାମ କ'ଣ। ଉଙ୍ଗ ପେର ଏନ୍ନ, ଦେନ୍ ଯଦି ଆମେ ତାର ଆନ୍ସର୍ ୱାଇଜ୍ କହିବା ଯେ ମୋର ନାମ ରାମ କି ମୋର ନାମ ସୀତା, ଉଭୟ ବୟ ହୁଅନ୍ତୁ କିମ୍ବା ଗର୍ଲ ହୁଅନ୍ତୁ, ତାହେଲେ ଆମେ ତାମିଲରେ ରିପ୍ଲାଏ ଦେବା, ଏନ୍ ପେର ରାମ, ଏନ୍ ପେର ସୀତା, ଏନ୍ ପେର, ଏନ୍ ମାନେ ମୋର, ପେର ବା ପେରୁ କହିପାରିବେ, ଯାହାର ମିନିଙ୍ଗ ହେଲା ନାମ, ରାମ ବା ସୀତା ଯାହା ବି ଆପଣ ଏଠି ଆପଣ ନାମ କହିବେ। ଓକେ, ଦେନ୍ ଏବେ ଆପଣ ନାମ ସବୁ ପଚାରିଲା ପରେ ସେ ଆପଣ କ'ଣ କ୍ୱେଶ୍ଚିନ୍ସ କରିବେ ବା ଆପଣ କାହାକୁ ବି କ'ଣ କ୍ୱେଶ୍ଚିନ୍ସ କରିବେ ନା, ତୁମେ କେଉଁଠି ରହୁଛ ବା ଆପଣ କେଉଁଠି ରହୁଛନ୍ତି, ଏପରି ଆମେ କ୍ୱେଶ୍ଚିନ୍ସ କରୁନା, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା। ନିଙ୍ଗା ଏଙ୍ଗେ ଇରିକିଙ୍ଗା, ନିଙ୍ଗା ବା ଆଉ କିଏ କିଏ ନିଙ୍ଗେ ବା ନିଙ୍ଗ ବୋଲି ପ୍ରୋନାଉନ୍ସିଏସନ୍ କରନ୍ତି, ଯାହାର ମିନିଙ୍ଗ ହେଲା ତୁମେ ବା ଆପଣ, କିଏ କିଏ ଏଙ୍ଗେ କହନ୍ତି ତ କିଏ କିଏ ଏଙ୍ଗା ବା ଏଙ୍ଗ ଏପରି ମଧ୍ୟ କହନ୍ତି, ଯାହାର ମିନିଙ୍ଗ ହେଉଛି କେଉଁଠି, ଇରିକିଙ୍ଗା, ଇରିକିଙ୍ଗା ମାନେ ରହୁଛନ୍ତି ବା ଅଛନ୍ତି, ସେଇ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, ନିଙ୍ଗା ଏଙ୍ଗେ ଇରିକିଙ୍ଗା, ତାହେଲେ ଯଦି ଏବେ ଆମେ କହିବା ଯେ ମୁଁ ଚେନ୍ନାଇରେ ରହୁଛି, ଚେନ୍ନାଇ ଜାଗାରେ ଆପଣ ଅନ୍ୟ ଯେକୌଣସି ପ୍ଲେସ୍ର ନାମ କହିପାରିବେ। ଓକେ, ତାହେଲେ ଆମେ ତାମିଲରେ କହିବା, ନାନ୍ ଚେନ୍ନାଇଲା ଇରିକେନ୍, ନାନ୍ ଚେନ୍ନାଇଲା ଇରିକେନ୍, ନାନ୍ ମାନେ ମୁଁ, ଚେନ୍ନାଇଲା ମାନେ ଚେନ୍ନାଇରେ, ଇରିକେନ୍ ମାନେ ରହୁଛି ବା ଅଛି, ସେଇ ହିସାବରେ ଆମେ କହୁ। ଓକେ, ନାନ୍ ଚେନ୍ନାଇଲା ଇରିକେନ୍। ଫ୍ରେଣ୍ଡସ୍, କୌଣସି ନୂଆ ଜାଗା ଗଲେ ଆମେ କ୍ୱେଶ୍ଚିନ୍ସ କରୁନା କାହାକୁ ବି ଯେ ଏ ଜାଗାଟା କେଉଁଠି ଅଛି ବା ସେ ଜାଗାଟା କେଉଁଠି ଅଛି, ତାହେଲେ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି କଟକର, ଆଉ କଟକ ଜାଗାରେ ଆପଣ ଅନ୍ୟ ଯେକୌଣସି ପ୍ଲେସ୍ର ନାମ କହିପାରିବେ। ଓକେ, ତାହେଲେ ଯଦି ଆମେ କ୍ୱେଶ୍ଚିନ୍ସ କରିବା ଯେ କଟକ କେଉଁଠି ଅଛି, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା, କଟକ ଏଙ୍ଗେ ଇରିକ, କଟକ ଏଙ୍ଗେ ଇରିକ, ଏଙ୍ଗେ ମାନେ କେଉଁଠି, ଇରିକ ମାନେ ଅଛି ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, କଟକ ଏଙ୍ଗେ ଇରିକ, ତାହେଲେ ଯଦି ଆମେ ସେ ପ୍ଲେସ୍କୁ କେମି ଯିବା ବୋଲି କହିବା, ଠିକ୍ ଅଛି, କେମି ଯିବି ବା କେମି ଯିବା ବୋଲି ଆମେ କ୍ୱେଶ୍ଚିନ୍ସ କରିବା, ତାହେଲେ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା, କଟକ କି, ଏପରି କୋବେନ୍,
கட்டக்கு எப்படி போவேன் கட்டக்கு মানে கட்டக்கு எப்படி எப்படி মানে கெமிதி বা কিপরি போவேன் মানে জিবি হিসাবে আমি क्वेश्चंस করু ওকে কটকি এপড়ি পোভেন দেন যদি আপন কেউটি হ্যাঁ বলি আনসার দউচন্দি বা কিছু বি হ্যাঁ বলি কোচন্দি তাহলে আপন তামিল রে কইবে আমা বা আমাম বলি কোন্দে কিন্তু প্রায়ত আমা বলি কোয়া যায় ওকে আমা যদি আপন কেউটি নাই বলি রিপ্লাই দউচন্দি বা কিছু বি কোচন্দি তাহলে আপন তামিল রে কইবে ইল্লা বা কে কে ইল্লাই বলি মধ্য কোন্তি ওকে ইল্লা ইল্লা মানে নাই আর যদি আপন কইবে ঠিক আছে কিছু বি কথাবার্তা বা কেউটি বি ঠিক আছে বলে কইবে তাহলে তামিলে কইবে সারি সারি যদি কইবে ঠিক নাহি কিছু বি যদি ঠিক নাই বলে কইবে তাহলে তামিলে কইবে সারি ইল্লা বা সারি ইল্লে ওকে সারি ইল্লা সারি ইল্লে ফ্রেন্ডস আই হোপ এই ছোট ছোট বেসিক সেন্টেন্স গুড়ি আপন কিছু হেল্প করিব যদি ভিডিওটি আপন ভাল লাগিলা তে ভিডিওটি কো লাইক কর দিওন্তু আর শেয়ার বি কর দিওন্তু যদি আপন ফার্স্ট টাইম মো চ্যানেলটি কো দেখছেন তাহলে প্লিজ মো চ্যানেলটি কো সাবস্ক্রাইব করে বেল আইকন কো ক্লিক কর দিওন্তু তাহলে ফ্রেন্ডস থ্যাংকস ফর ইয়োর লাভ সাপোর্ট এন্ড টাইম।